फ्रेंड्स नमस्कार क्युशी मामा फैमिली को आपण मानको बहुत बहुत स्वागत। तो फ्रेंड्स देखो तो एठीना बो चाउल बतरे की रखीतला अबे ताको ग्राइंडिंग करा होची। ग्राइंडिंग करला पर बो एठी ताको चले दोची। एक्चुअली आज आम घरे हबो गोइंठा काहे कि ना आज मो झियो क्युशी रो दांते गोइंठा माने आमरो ओडिया घरे ना एमती माने आमरो अछि कि जेतेबेले बेबी मानंगर फर्स्ट टाइम दांत उठिबो सेतेबेले से दांत उठला परे एमिती गोइंठा खीरी तयारी करिकि सठीबुडी मांकर नारे पूजा करा जाय कि से मानंगर दांत केमती स्ट्रांग रहबो। तो सेथि पई आज से प्रोसेस चली छि बो एठी माने घर पूजा पूजी सब काम सरेला परे चावल बत्रे के रखितला ताकु ग्राइंडिंग करिकि ताकु चल्ला हे जाउछि तापर तयारी हबो दांती गोइंठा। तो वीडियो रे कंटिन्यू रहंतु आ देखंतु केमती आज क्युशी रो पूजा होछि आ से केमती गोइंठा भी खाउछि से खाइबा टाइम रा बहुत इंटरेस्टिंग अछि स्किप न करिक प्लीज देखंतु। देखु के सुंदर होत कह गा गईंठा बहुत ही यमी लगे बहुत टेस्ट लगे आर रेसीपी मुझे सेयर करें क्युशी बहुत जोर कांदा तो से मुझे पड़गली आकर्ड करें अधा रेकर्ड करी अधा रेकर्ड करें कि हाँ नेक्स्ट टाइम मुझे रेसीपी आपण सहित सेयर करी। मत ना गईंठे नड़िया खंड खंड करके भल लगे आपण मानक नड़िया पकईकी भल लगे ना ना मत कमेंट लिखिक प्लीज कहे आपण आपण घरे मानने माँ हूँ किए किए मैंने गईंठा तैयारी करके आपंती लगे से मो सहित सेयार करेंगे मत तो बहुत भल लगे गईंठा। तो ये आम गईंठा रेडीगला एक्चुअली गईंठा हाँ टे टाइम लगे मैंने बहुत सीझे मैंने बसईदेलापर तक से स्लो आंचरे पूरा सीझी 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 पूरा मैंने रेडी हे बहुत यमी रेडीगला आज क्युशी बहाना गईंठा खाई देखु आम ठाकुर घरे बो माँ
ସଠିବୁଢ଼ୀ ମାଆଙ୍କ ନାଁରେ ଆଉ ଗଣେଶ ଠାକୁରଙ୍କ ନାଁରେ ଗଇଁଠା ପୂଜା କରିଦେଉଛି, ଏବେ ପାଣି ଛଡ଼ୁଛି ବୋ। ଏଇଟା ପୂଜା ହୋଇସାରିଲା ପରେ ଏଇ ଭୋଗଟାକୁ କ୍ୟୁସିକୁ ଖୁଆ ହେବ। ଠାକୁରଙ୍କୁ ପୂଜା କରିସାରିଲା, ପ୍ରଣାମ କରିସାରିଲା ପରେ କ୍ୟୁସିକୁ ଏବେ ପ୍ରଣାମ କରାହେଉଛି। ସେ ଏବେ ସଠିବୁଢ଼ୀ ମାଆଙ୍କୁ ପ୍ରଣାମ କରିବ। ଆକ୍ଚୁଆଲି ଆମର ଏମିତି ଅଛି କି ବେବିକୁ ବର୍ଷେ ନହେଲା ଯାଏଁ ସେ କୌଣସି ଠାକୁର କି ବଡ଼ ଲୋକଙ୍କୁ କି କାହାକୁ ବି ସେ ପ୍ରଣାମ କରିପାରିବନି, କିନ୍ତୁ ହଁ ସଠିବୁଢ଼ୀ ମାଆଙ୍କୁ ସେ ପ୍ରଣାମ କରିପାରିବ। ତ ଆଜି ସେ ସଠିବୁଢ଼ୀ ମାଆଙ୍କୁ ପ୍ରଣାମ କଲା କି ଏ ମା, ମୋର ଦାନ୍ତକୁ ଷ୍ଟ୍ରଙ୍ଗ କରିକି ରଖିଥାଅ, ମୋତେ ଷ୍ଟ୍ରଙ୍ଗ କର, ଆଉ ମୋତେ ହେଲ୍ଦି ରଖିଥାଅ। ତ ତା ତରଫରୁ ମୁଁ ମାଆଙ୍କୁ ପ୍ରେ କରୁଛି କି ହେ ମା, ମୋ କ୍ୟୁସିକୁ ମୋ ବେବିକୁ ଷ୍ଟ୍ରଙ୍ଗ ରଖିଥାଅ, ତାଙ୍କର ହେଲ୍ଥ ମାନେ ଭଲ ରଖିଥାଅ, ତା ଶରୀର ଭଲ ରଖିଥାଅ, ସେ ଯେମିତି ସୁସ୍ଥ ରହୁ। ବାସ୍ ଏତିକି ଆପଣଙ୍କ ପାଖରେ ମାଗୁଣି, ଆଉ ମାଆ ହେଇକି ମୋତେ ଆଉ କିଛି ବି ଦରକାର ନାହିଁ। ବାସ୍ ଏତିକି ହିଁ ଦିଅନ୍ତୁ କି ମୋ କ୍ୟୁସି, ମୋ ଝିଅ କ୍ୟୁସି, ତା ଶରୀର କେମିତି ଭଲ ରହୁ, ସେ କେମିତି ହେଲ୍ଦି ରହୁ। ଆଉ ଏବେ ଦେଖନ୍ତୁ କ୍ୟୁସି ନା ଏନି ଟାଇମ୍ ନଟ୍ ଖଟ୍, ମାନେ ଏବେ ତ ସେ ବହୁତ ହି ଦୁଷ୍ଟ ହେଇଗଲାଣି। ଆଉ ତାକୁ ପୂଜା କରିବା ପାଇଁ ବହୁତ ପସନ୍ଦ। ସେ ଯେତେବେଳେ ବୋଉ ବାବା ପୂଜା କରନ୍ତି ନା, ସେ ଠାକୁରଙ୍କୁ ଏମିତି ଦେଖିକି ରହିଥାଏ। ବୋଉ ତା ଦାନ୍ତଟାକୁ ଦେଖିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେ ଦେଖେଇବା ମାନେ ଦେଖିବା ପାଇଁ ନାରାଜ। ଝିଅ କ୍ୟୁସି ଖାଇବ ଦାନ୍ତି ଗଇଁଠା। ଦେଖନ୍ତୁ ବୋଉ ନା ତାକୁ କୋଳରେ ବସିକି ଗଇଁଠା ଖୁଆଉଛି, ଆଉ ସେ ପୁରା ଏନ୍ଜୟ କରୁଛି ଗଇଁଠାକୁ। ତାକୁ ବି ବହୁତ ଟେଷ୍ଟି ଲାଗୁଛି। କ୍ୟୁସିକୁ ନା ମିଠା ଏତେ ପସନ୍ଦ ନାହିଁ, ସେ ମିଠା ଦେଲେ ଏତେ ଖାଏନି, କିନ୍ତୁ ଗଇଁଠା ଖାଇଦେଉଛି ମାନେ ତାକୁ ବହୁତ ପସନ୍ଦ ଲାଗୁଛି, ମାନେ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଗଇଁଠା। କ୍ୟୁସିକୁ ପସନ୍ଦ ଲାଗୁଛି ମାନେ ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଲାଗିବ, ମୋର 100% ଗ୍ୟାରେଣ୍ଟି। ତ ସେଇଟା ହିଁ ବୋଉର ମୋର ଦେଖିକି ମାନେ ଥରା ଠରେ ହେଇକି ହସୁଛୁ କି ସେ କେମିତି ଖାଉଛି ବୋଲି। ଆଉ ତାକୁ ଏବେ ନିଦ ବି ଲାଗିଲାନି, ସେଥିପାଇଁ ସେ ମାନେ ନିଦରେ ଖାଇଦେଉଛି। ପୁରା ସୁନା ପିଲା ହେଇଯାଇଛି, ନହେଲେ ଖାଇଲା ବେଳୁ ଏତେ ନଟଖଟ୍ କରେ ନା, ମାନେ ଘର ସାରା ବୁଲେଇ ଦିଏ ପୁରା। କିନ୍ତୁ ଏବେ ତାକୁ ନିଦ ଲାଗୁଛି, ଆଉ ବୋଧେ ଏଇଟା ଟେଷ୍ଟ ଲାଗୁଛି ତାକୁ, ବୋଧେ ନାହିଁ ମାନେ ତାକୁ 100% ତାକୁ ପୁରା ଟେଷ୍ଟି ଲାଗୁଛି, ସେଥିପାଇଁ ସେ ବସିକି ଖାଇଦେଉଛି, ନହେଲେ ସେ ଖାଇବା ପିଲା ନୁହଁ। ଆଉ ଦେଖନ୍ତୁ ସେ କେମିତି ଢୁଳଉଛି। ବେବିମାନେ ଯେତେବେଳେ ଖାଆନ୍ତି ନା ବହୁତ କ୍ୟୁଟ୍ ଲାଗନ୍ତି, ମୋତେ ବହୁତ କ୍ୟୁଟ୍ ଲାଗେ ଯେତେବେଳେ କ୍ୟୁସି ମାନେ କ୍ୟୁସିର ପ୍ରତ୍ୟେକଟି ମୁମେଣ୍ଟ ନା ମୁଁ ଏନ୍ଜୟ କରେ। ଆମ ଘରେ ସମସ୍ତେ ତା'ର ସବୁ ମାନେ କାମକୁ ସବୁ ମୁମେଣ୍ଟକୁ ଆମେ ଏନ୍ଜୟ କରୁଛୁ। ବହୁତ କ୍ୟୁଟ୍ ଲାଗନ୍ତି ବେବିମାନେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ କ୍ୟୁସି ନା ଏଇଥିରୁ ଖଣ୍ଡେ ଖାଇଦେଲା। ଆକ୍ଚୁଆଲି କ'ଣ ହେଉଛି ନା,
ମୁଁ କ୍ଲିପ୍ ନେବା ପାଇଁ ମାନେ ଥମ୍ନେଲ୍ ପାଇଁ କ୍ଲିପ୍ ନେବା ପାଇଁ ବୋଉକୁ କହିଲି ସେ ଗଇଁଠାର ଗୋଲ୍ଡଟାକୁ ନେଇକି ତା ପାଖରେ ରଖିବା ପାଇଁ, କିନ୍ତୁ କ୍ୟୁସି କ'ଣ କଲା ନା ଦାନ୍ତରେ ତାକୁ ଚୋବେଇକି ଖାଇଦେଲା। ଦେଖନ୍ତୁ ପୁରା ଖଣ୍ଡେ ଖାଇଦେଇଛି, ମାନେ ଏତେ କ୍ୟୁଟ୍ ଲାଗିଲା ନା ସେ ଟାଇମ୍ଟା ଦେଖିକି ବୋର ମୋର ମାନେ ଗଡ଼ି ଗଡ଼ି ହସିଲୁ ପୁରା। ବାସ୍ ତ ଆଜିର ଭିଡ଼ିଓ ଏତିକି, ତ କ୍ୟୁସିକୁ ଢେର ସାରା ବ୍ଲେସିଂ।